ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ମେ ମାସ 5 ତାରିଖ ସୁଦ୍ଧା ଲଘୁଚାପ ଆଉ 8ରୁ 10 ତାରିଖ ମଧ୍ୟରେ ବାତ୍ୟା, 13ରୁ 15 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା, ଯାହାର ନାଁ ରହିଛି ମୋଚା। ତେବେ ଏହି ବାତ୍ୟାଟି କେଉଁଠାରେ ସ୍ଥଳଭାଗ ଛୁଇଁବ ଆଉ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ମାଡ଼ି ଆସୁଛି ବାତ୍ୟା। ବାତ୍ୟାରେ ପରିଣତ ହେବାକୁ ଯାଉଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ। ଏପଟେ ଆରମ୍ଭ ହୋଇଯାଇଛି ମେ ମାସ। ବିଗତ କିଛି ବର୍ଷ ହେଲା ଏହି ମାସଟିକୁ ଏକ ବାତ୍ୟା ମାସ ଭାବେ ଗଣାଯାଉଛି, କାରଣ ଏହି ମାସରେ ବଙ୍ଗୋପସାଗର ଅଶାନ୍ତ ରହିବା ସହ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଅଧିକ ଥାଏ। 2019 ମସିହାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅତି ଭୀଷଣ ବାତ୍ୟା ଫନି ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିଥିଲା। ଆଉ ତା ପରବର୍ଷ ଅର୍ଥାତ୍ 2020ରେ ବାତ୍ୟା ଅମ୍ଫାନ ଆଉ 21 ମସିହାରେ ବାତ୍ୟା ୟାସ୍ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ଏଣୁ ମେ ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଯାଏ। ଆଉ ଏ ପରିପ୍ରେକ୍ଷୀରେ ଏବର୍ଷ ମେ ମାସର ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ପାଣିପାଗ ବିଜ୍ଞାନୀଙ୍କ ସତର୍କ ଦୃଷ୍ଟି ରହିଛି। ଏହି ଲଘୁଚାପର ରୂପରେଖା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି ତାହା ଏକ ବାତ୍ୟାରେ ପରିଣତ ହେବା ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସେହିପରି ପାଣିପାଗ ବିଶେଷଜ୍ଞ ସାଇକିରଣ ସୁରୀ ପୂର୍ବାନୁମାନ କରିଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପଟି ମେ 8ରୁ 13 ତାରିଖ ମଧ୍ୟରେ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏପଟେ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି ଡଟ୍ କମ୍ର ଆକଳନ କହୁଛି, 5 ତାରିଖ ସୁଦ୍ଧା ଲଘୁଚାପ, 8ରୁ 10 ତାରିଖ ସୁଦ୍ଧା ବାତ୍ୟା ଆଉ 13ରୁ 15 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବ ଏହି ବାତ୍ୟା, ଯାହାର ନାଁ ରହିଛି ମୋଚା। ତେବେ ଏହି ବାତ୍ୟାଟି କେଉଁଠାରେ ସ୍ଥଳଭାଗ ଛୁଇଁବ, ଏହାର ସ୍ପଷ୍ଟ ଚିତ୍ର ଆସିନଥିଲେ ସୁଦ୍ଧା ଏହା ଆନ୍ଧ୍ର, ଓଡ଼ିଶା, ବାଂଲାଦେଶ କିମ୍ବା ମିଆଁମାର, ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ, ଲଘୁଚାପ ସୃଷ୍ଟି ହେଲା ପରେ ଜଣାପଡ଼ିବ। ଆଗାମୀ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।